সমাজ নিষ্পত্ত হই তু কাহার আঙুলের হাত দেয় গেল
ରକ୍ତ ନେଇକି ଯାଉଥିଲା ସାରେ ରାତିରେ ଯାଇ ଖାପିଲା ମାରି ବସିକି ନେଇକି ପଡ଼ି ଯାଇଛନ୍ତି। ନୂଆ କରି ଆସିଛି ତ କାହା ଦେହରେ ହାତ ଲଗାଇଛି ସେ ମୋତେ ଜାଣି ମାସ କରିଦେବି ମଦନ କରିଦେବି ତା ପରିବାରଟାକୁ ଉଠାଇ ଦେବି। କାଟିଟା ବନ୍ଦ ଗଲା ଆଇଲା ବେଳୁ କାଟୁରୁ ହଉଠି ଏପଟେ ମଣିଷକୁ ଛାତିରେ ଛିଟା କରିଦଉଛନ୍ତି। ଆମ ସାର୍ ନା ମରିବାକୁ ଭୟ ନାହିଁ କେତେ ଆମେ ଦେଖିଛୁ ଗଲା ଦେଖନ୍ତୁ ଆସିଲା ବେଳୁ କାଟୁ ହଉଛି ଗଲା ଆଉ ବେଙ୍ଗା ଭବନ୍ଦ ସେ କହିବି ବହୁ ସମନ୍ତ ଯଦି କମ୍ ଅଛି ଡକ୍ ସେ ଶୁଣାଇ ଇନ୍ସପେକ୍ଟରକୁ ଆମେ ଗଣ୍ଡଗୋଳ କରୁଥିଲା ଶୁଭୁଛି ଆମେ ଭିତରେ ଠିକ ଅଛି। ହଁ ସାର୍ କାଲି ଯୋଉ ବ୍ରାଞ୍ଚ ସୁଧା ସିଟ୍ ହେଇଥିଲା ତା ଚାର୍ଜସିଟ୍ ବନାଅ ତାକୁ କୋର୍ଟ ଫରୱାର୍ଡ କରିବାକୁ ପଡ଼ିବ। କେସଟାକୁ ଏଠି ଅକାଦେକା କରିଦିଅ ଇନ୍ସପେକ୍ଟର କୋର୍ଟକୁ ଗଲେ ବଡ଼ ପ୍ରୋବ୍ଲେମ ହବ। ବନ୍ଧୁ କେତେ ଟଙ୍କା ନେବେ ଏଇଠି ସେଟଲମେଣ୍ଟ କରିଦେବା। ଆଜ୍ଞା ଆଉ ଗୋଟେ ଦଫା ଲଗାଅ ପୋଲିସকে ଲାଞ୍ଚ ଦଉଥିବା ଅପରାଧରେ ଆଉ ଗୋଟେ ଚାର୍ଜସିଟ୍ ବନାଅ। ଇନ୍ସପେକ୍ଟର ତୋ ହାତ ଶୁଣିବାକୁ ହଜାଇ ଦେବି। ଆଜ୍ଞା पुलिस की धमक दो अपराध रे आउ उठाई दफा लगाई दियो। बेंगा भवंत संबंध अपराधी को जेल लोकाठ बुढ़ा पुत्र को पठाई देछि वो हतम खारे मरिबा को भय नहीं वो खा फेर भी नहीं एटा पुरे हाथ भीतर पुरे जो भाई ले